ରଖନ୍ତୁ। 1 ନମ୍ବର, ପ୍ରତ୍ୟେକ ଶୁକ୍ରବାର ଦିନ କିଛି ମିଠା ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। 2 ନମ୍ବର, ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଏବଂ ବେଡରୁମ୍ ଭଲ ଭାବେ ସଫା କରିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। 3 ନମ୍ବର, ରୋଷେଇ ଘରେ ଗୋଟିଏ ମାଟି ପାତ୍ରରେ ମହୁ ରଖି ତାକୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ବୈବାହିକ ଜୀବନରେ ମଧୁରତା ଆସିଥାଏ। 4 ନମ୍ବର, ଯଦି ଘରେ ବାସ୍ତୁଦୋଷ ଦୂର ହେଲା ପରେ ବି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ଉଭୟ ସୋମବାର ଦିନ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖିବେ। 5 ନମ୍ବର, ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ଉଭୟ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ଅଭାବ ଅସୁବିଧା ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। 6 ନମ୍ବର, ଘରେ କେବେ ବି ଲୁହା ଖଟରେ ଶୋଇବା ଉଚିତ ନୁହେଁ। ମନେ ରଖିବେ। ଏହାଦ୍ୱାରା ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ। 7 ନମ୍ବର, ଘରର ଦକ୍ଷିଣ ପଶ୍ଚିମ କୋଣରେ ବେଡରୁମ୍ କରିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ଶାନ୍ତିରେ କଟିଥାଏ। 8 ନମ୍ବର, ଶୋଇବା ଘରେ ବେଡ୍ ପାଖରେ କିଛି ଧଳା ଫୁଲର ଫଟୋ ରଖିବା ଦ୍ୱାରା ବୈବାହିକ ଜୀବନରେ ସୁଖ ସୌଭାଗ୍ୟ ଆସିଥାଏ। 9 ନମ୍ବର, ସ୍ତ୍ରୀ ଲୋକଙ୍କ ମେକଅପ୍ ସାମଗ୍ରୀ କେବେ ବି ବେଡରୁମ୍ ବ୍ୟତୀତ ଅନ୍ୟ କେଉଁ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। 10 ନମ୍ବର, ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍ ଠିକ୍ ଉପରେ ଯଦି ପାଣି ଟାଙ୍କି ରହିଥାଏ, ତେବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଦିନକୁ ଦିନ ଖରାପ ହୋଇଥାଏ। 11 ନମ୍ବର, ବେଡରୁମ୍ର ଠିକ୍ ଉପରେ ଯଦି ଟଏଲେଟ୍ ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହୋଇ ଛାଡ଼ପତ୍ର ଆଡ଼କୁ କଥା ଯାଇଥାଏ। 12 ନମ୍ବର, ଦର୍ଶକ ବନ୍ଧୁ ଧ୍ୟାନରେ ଶୁଣନ୍ତୁ। ସେଥିପାଇଁ ବେଡରୁମ୍ ଠିକ୍ ଉପରେ ପାଣି ଟାଙ୍କି କିମ୍ବା ଟଏଲେଟ୍ ରଖିବା ଉଚିତ ନୁହେଁ। ଯଦି ଥାଏ, ବେଡରୁମ୍ ବଦଳାଇବା ଉଚିତ। 13 ନମ୍ବର, କେବେ ବି ବେଡ୍ ଘରର କବାଟ ସାମ୍ନାରେ ହେବା ଅନୁଚିତ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ ଏବଂ ଅଶାନ୍ତି ଲାଗି ରହିଥାଏ। 14 ନମ୍ବର, ଶୋଇବା ଘରେ ଲାଗିଥିବା ପଙ୍ଖାରୁ କିମ୍ବା ଝରକାରୁ ଯେପରି ଅତିରିକ୍ତ ଶବ୍ଦ ବାହାରିବା ଅନୁଚିତ। ଏହାଦ୍ୱାରା ମତଭେଦ ଦେଖା ଦେଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହୋଇଥାଏ। 15 ନମ୍ବର, ବେଡରୁମ୍ରେ କାର୍ଡବୋର୍ଡ ରେଡ୍, ବ୍ଲାକ୍, ବ୍ଲୁ ଏବଂ ଗ୍ରେ ଇତ୍ୟାଦି ରଙ୍ଗ ବ୍ୟବହାର କରିବା ଅନୁଚିତ ଏବଂ ହ୍ୱାଇଟ୍, ୟେଲୋ, ପିଙ୍କ କିମ୍ବା କ୍ରିମ୍ ଇତ୍ୟାଦି ରଙ୍ଗ କରିବା ଦ୍ୱାରା ଶୁଭ ହୋଇଥାଏ। 16 ନମ୍ବର, ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍କୁ ଯିବାକୁ ଦେବା ଅନୁଚିତ। ଏହାଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। 17 ନମ୍ବର, ବାହାର ଲୋକଙ୍କ ନଜର ବେଡରୁମ୍ ଭିତରକୁ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ବିଭିନ୍ନ ଖରାପ କଥାର ଶିକାର ହୋଇଥାନ୍ତି। 18 ନମ୍ବର, ମନେ ରଖିବେ, ସୂର୍ଯ୍ୟାସ୍ତ ପରେ ବେଡରୁମ୍ରେ କିଛି ସମୟ ଲାଇଟ୍ ଜଳାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଚିନ୍ତା କମ୍ ହୋଇଥାଏ। 19 ନମ୍ବର, ବେଡରୁମ୍ ଝରକା ସବୁ ବଡ଼ ହେବା ଉଚିତ ନୁହେଁ, ଛୋଟ ହେବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କ ଭିତରେ ଅବିଶ୍ୱାସ ଦେଖା ଦେଇଥାଏ। ମନେ ରଖିବେ। 20 ନମ୍ବର, ଘରେ ରୋଷେଇ କରିସାରିବା ପରେ କିଛି ଖାଦ୍ୟ ପ୍ରଥମେ ବାସ୍ତୁ ଦେବତାଙ୍କୁ ସମର୍ପଣ କରି ଗାଈକୁ ଖୁଆଇଲେ ମଙ୍ଗଳ ହୋଇଥାଏ। 21 ନମ୍ବର, ବେଡରୁମ୍ରେ ଟିଭି, କମ୍ପ୍ୟୁଟର ଇତ୍ୟାଦି ବିଦ୍ୟୁତ୍ ଉପକରଣ ରଖିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। 22 ନମ୍ବର, ଠାକୁର ଘରେ ପୁରୁଣା ଜିନିଷ କିମ୍ବା ବେକାରିଆ ଜିନିଷ ରଖିବା ଅନୁଚିତ। ଏହାଦ୍ୱାରା ଆର୍ଥିକ ଏବଂ ଶାରୀରିକ ସମସ୍ୟା ଦେଖା ଦେଇଥାଏ। 23 ନମ୍ବର, ମନେ ରଖିବେ, ଘରେ ଯଦି ଜୋତା ଚପଲ ଏଠି ସେଠି ପଡ଼େ କିମ୍ବା ବ୍ୟବସ୍ଥିତ ଭାବରେ ନ ରହେ, ତେବେ ପରିବାର ଲୋକଙ୍କ ଭିତରେ କଳହ ଦେଖା ଦେଇଥାଏ। 24 ନମ୍ବର, ଘରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯିବା ସମୟରେ ଦହି ଖାଇଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। 25 ନମ୍ବର, ଯଦି ରାତିରେ ନିଦ ହେଉନଥାଏ, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ।
ଏହାଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ଭଲ ନିଦ ହୋଇଥାଏ। 26 ନମ୍ବର, ପିଲାମାନଙ୍କ ନିଦ ଯଦି ରାତିରେ ବାରମ୍ବାର ଭାଙ୍ଗୁଥାଏ ତେବେ ରୁମ୍ରେ ହାଲକା ୟେଲୋ ଲାଇଟ୍ ଲଗାଇବା ଉଚିତ। 27 ନମ୍ବର, ଘରେ ଯଦି ପୋଷା ପଶୁ କିମ୍ବା ପକ୍ଷୀ ରଖୁଛନ୍ତି ତେବେ ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣରେ ରଖିବା ଉଚିତ। 28 ନମ୍ବର, ଭୋଜନ କରିସାରିବା ପରେ କେବେ ବି ଅଇଁଠା ଥାଳି ହାତରେ ଧରିକି ଅଧିକ ସମୟ ବସିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ଚିନ୍ତା ବୃଦ୍ଧି ହୋଇଥାଏ। 29 ନମ୍ବର, ନିଜର ପୂର୍ବପୁରୁଷଙ୍କ ଫଟୋ କେବେ ବି ଠାକୁର ଘରେ ରଖିବା ଉଚିତ ନୁହେଁ। ଏହା ଘରର ଦକ୍ଷିଣ କାନ୍ଥରେ ଲଗାଇବା ଉଚିତ। 30 ନମ୍ବର, ରାହୁକାଳ ସମୟରେ ପଇସା ରଖୁଥିବା ଆଲମାରୀ ଖୋଲିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ, ତେଣୁ ଧ୍ୟାନ ରଖିବା ଉଚିତ। 31 ନମ୍ବର, ଘରର ମଝିକାନ୍ଥକୁ ବ୍ରହ୍ମସ୍ଥାନ କୁହାଯାଏ ଏବଂ ଏହି ସ୍ଥାନରେ କେବେ ଭାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶାନ୍ତି ଦେଖା ଦେଇଥାଏ। 32 ନମ୍ବର, ପଞ୍ଚରତ୍ନକୁ ଶୋଇବା ସମୟରେ ନିଜ ମୁଣ୍ଡ ଉପରେ ରଖିବା ଉଚିତ ଏବଂ ଉଠିବା ପରେ ପ୍ରଥମେ ଦେଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଦୂର ହୋଇଥାଏ। 33 ନମ୍ବର, ଗୋମତୀ ଚକ୍ରକୁ ଲାଲ ସିନ୍ଦୁର ଡବା ଭିତରେ ରଖିବା ଉଚିତ। ପତି ପତ୍ନୀ ବିବାଦ ଦୂର ହୋଇ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। 34 ନମ୍ବର, ଯଦି ଘରର ଦୁଆର ମୁହଁରେ ଜୋତା ଚପଲ ଓଲଟା ପଡ଼ିଥିବାର ଦେଖନ୍ତି ତେବେ ତୁରନ୍ତ ସିଧା କରିଦେବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ କଳି ଝଗଡ଼ା ଲାଗିବାର ସଂକେତ ଦେଇଥାଏ। 35 ନମ୍ବର, ଘରର ନୈତ୍ର କୋଣ ସଫାସୁତୁରା ରଖିବା ଉଚିତ। ଯଦି ଦୂଷିତ ଥାଏ ତେବେ ଚରିତ୍ର ହରଣ, ଶତ୍ରୁ ଭୟ ଏବଂ ଦୁର୍ଘଟଣା ଆଦି ସମସ୍ୟା ଦେଖା ଦେଇଥାଏ। 36 ନମ୍ବର, ଘରର ଉତ୍ତର ଦିଗକୁ ପବିତ୍ର ରଖାଯାଉଥିବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆୟୁ ପ୍ରାପ୍ତ ହୋଇଥାଏ। 37 ନମ୍ବର, ଗୁରୁବାର ଦିନ ଘରର ଉତ୍ତର ଦିଗରେ ପଦ୍ମ ଫୁଲ ରଖିଲେ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଧନ ବୃଦ୍ଧିର ସହାୟକ ମଧ୍ୟ ହୋଇଥାଏ। 38 ନମ୍ବର, ଘରେ କେବେ ବି ପ୍ଲାଷ୍ଟିକ ଫୁଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ସମସ୍ୟା ଦେଖା ଦେଇଥାଏ। 39 ନମ୍ବର, ଗ୍ରହମାନଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ହେଲେ ଘର ପୋଛା ଲଗାଇଲା ସମୟରେ ଟିକେ ହଳଦୀ ପାଣିରେ ମିଶାଇବା ଉଚିତ। 40 ନମ୍ବର, ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ତେବେ ଲାଲ କିମ୍ବା ହଳଦିଆ ରଙ୍ଗର ରୁମାଲ ପାଖରେ ରଖିଲେ ଶୁଭ ଫଳ ମିଳିଥାଏ। 41 ନମ୍ବର, ଘରର ଉତ୍ତର ଦିଗରେ ବଡ଼ ଆଇନା ଲଗାଇବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ନୂତନ ଅବସର ପ୍ରାପ୍ତ ହୋଇଥାଏ। 42 ନମ୍ବର, ଘରର ଦକ୍ଷିଣ ପଶ୍ଚିମ ଦିଗରେ ପରିବାର ସଦସ୍ୟଙ୍କର ମିଳିତ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଶାନ୍ତି ପ୍ରାପ୍ତ ହୋଇଥାଏ। 43 ନମ୍ବର, ଘରେ କେବେ ବି ନୈରାଶ୍ୟଜନକ ଛବି କିମ୍ବା ଉଦାସୀନ ଛବି ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବୃଦ୍ଧି ହୋଇଥାଏ। 44 ନମ୍ବର, ଘରର ଡ୍ରଇଂ ରୁମ୍ରେ ସନ୍ଥ ମହାତ୍ମାଙ୍କ ଫଟୋ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କ ଭିତରେ ଏକତା ବୃଦ୍ଧି ପାଇଥାଏ ଏବଂ ଜୀବନରେ ଉନ୍ନତି ହୋଇଥାଏ। 45 ନମ୍ବର, ସପ୍ତାହକୁ ଥରୁଟିଏ ଘରେ କର୍ପୂର ଲଗାଇବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ।